ଆଜି ଏମିତି କ'ଣ ହେଲା ଯେ ଡ୍ରେସ୍ ପିନ୍ଧିବାକୁ ବାହାରିଲି, ପୁଣି ମୁଣ୍ଡରେ ହାତ ଦେଲି? ଜାଣିବାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଜୟ ମା ତାରିଣୀ। Welcome କରୁଛି ଗପସପ୍ ୱିଥ୍ ବର୍ଷାକୁ। ଗତକାଲି ବର୍ଷାରେ ଝଡ଼ିଥିବା ଆମ୍ବ ଗୁଡ଼ିକୁ ଭଲ ଭାବରେ ଧୋଇ କାଟି ଶୁଖେଇଦେଲି ବାହାରେ। ଆମର ଏଠି ତ ଏତେ ଖରା ହେଉଛି ଯେ ଆଜି ବୋଧେ ସବୁ ଆମ୍ବ ଶୁଖିଯିବ। ଏତେ ଗରମରେ ତ ଆମେ ଶୁଖି ଯାଉଛୁ, ଆଉ ଆମ୍ବ ଗୁଡ଼ା କ'ଣ ହେବ? ସବୁ କାମ ସାରି ଗାଧେଇ ତାପରେ ଆସି ଟିକେ ଏସି ତଳେ ବସି ପଡ଼ିଲି। ଆମର ଏଠି ତ ଏତେ ଗରମ ଯେ କୁଲର ଆଉ ଏସି ଏନି ଟାଇମ୍ ଚାଲିଛି। ଏସି ତଳେ ଟିକେ କୁଲ୍ ହେଇ ତାପରେ ମୁଁ ଫେସ୍ରେ ସିରମ୍ ଲଗେଇଦେଲି। ରାତିରେ ଲଗେଇବା ପାଇଁ ମୁଁ ଭୁଲି ଯାଉଛି, ସେଇପାଇଁ ଯେତେବେଳେ ମନେ ପଡ଼ୁଛି ମୁଁ ଟିକେ ଲଗେଇ ଦେଉଛି। ମାମା ତ ଘରେ ନାହିଁ, ଭୋକ କଲାଣି। ଭାବିଲି ଅଲ୍ ଇନ୍ ୱାନ୍ ଟିକେ ଖାଇଦିଏ। ତାପରେ ମୁଁ ବସେଇଥିଲି ଗତକାଲି ଆଇସ୍କ୍ରିମ୍। କୁଲଫି ଆଇସ୍କ୍ରିମ୍କୁ ପୁରା ଦୋକାନୀ ଷ୍ଟାଇଲରେ ପୁରା କାଢ଼ିଲି। ତାପରେ ମୁଁ ଆରାମସେ ତାରକ ମେହତା ଦେଖି ଦେଖି ଖାଇଲି। ହଁ, ମୋ କାଠିଟା ଟିକେ ଛତୁ ଭଳିଆ ହେଇଛି, ପୁରା ମସରୁମ୍ ଭଳିଆ ଦେଖାହେଉଛି, କିନ୍ତୁ ଟେଷ୍ଟି ହେଇଛି। ମୋ ଆଇସ୍କ୍ରିମ୍ ସରି ହିଁ ନଥିଲା, ପୁଣି ମାମା ମୋତେ ଲଞ୍ଚ ଦେଲା। ପଖାଳ ଭାତ, ପୋଟଳ ଆଳୁ ଭଜା, ଆଉ ଏଇଟା କ'ଣ ବିଟ୍ ପାମ୍ପଡ଼, ଆଉ କଲରା ଆଳୁ ଚକଟା ଆଉ ଆମ୍ବ। ମସ୍ତ ଆରାମରେ ତୋରାଣି ପିଇ ଶୋଇପଡ଼ିଲି। ସବୁଦିନ ଭାବୁଛି ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇବାକୁ ଯିବି, କିନ୍ତୁ ଦେଖୁନାହାନ୍ତି, ଏଇ ବର୍ଷା ମୋତେ ଜମା ଛାଡ଼ୁନି। ଗଲା ଆଉ, ଆଜି ବି ଗୁପଚୁପ୍ ଖାଇପାରିବିନି। ଆଜି ପାଇଁ ଏତିକି। ଭିଡ଼ିଓଟା ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିଶ୍ଚୟ ଯାଆନ୍ତୁ।